ଆମେରିକା ରାଷ୍ଟ୍ରପତି ନିର୍ବାଚନ ଡେମୋକ୍ରାଟ୍ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟୀ। ବାଇଡେନ୍ଙ୍କୁ ମିଳିଛି 273 ଭୋଟ, ଟ୍ରମ୍ପଙ୍କୁ 214। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି। ରାଜଧାନୀରେ ମାତିଲେ ଗଞ୍ଜେଇ ମାଫିଆ, ତମାଣ୍ଡୋ ନିକଟରେ ଗଞ୍ଜେଇ ଡିଲ୍, ବେଳେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ, 25 କିଲୋ ଗଞ୍ଜେଇ ଜବତ ସହ 2 ଗିରଫ। ଅନୁଗୁଳ କିଶୋରନଗର ତହସିଲଦାରଙ୍କ ଦବଙ୍ଗିରି ମାସ ଖସିଯିବାରୁ ଚାଷୀଙ୍କୁ କରାଇଲେ ବସୁଟ, ଭିଡିଓ ଭାଇରାଲ ପରେ ରଖିଲେ ପ୍ରତିକ୍ରିୟା, କହିଲେ ନିଜ ଇଚ୍ଛାରେ ବସୁଟ ହୋଇଛନ୍ତି ଚାଷୀ। ଭଦ୍ରକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 16 ନମ୍ବର ଜାତୀୟ ରାଜପଥ ତ୍ରିଶୁଳପୁର ଛକ ନିକଟରେ ଦୁର୍ଘଟଣା, 11 ଆହତ। ବାଲେଶ୍ୱର ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବସ୍, ପଦାରେ ପଡ଼ିଲା ସରକାରଙ୍କ ମିଛ ପ୍ରତିଶ୍ରୁତିର ସତ ଟୋପାଏ। ପାଣି ପାଇଁ ହନ୍ତ ସନ୍ତ ଗ୍ରାମବାସୀ, କେଉଁଠି ଚୁଆ ତ କେଉଁଠି ଗରାଏ, ପାଣି ପାଇଁ ଦୀର୍ଘ ଘଣ୍ଟାର ଅପେକ୍ଷା। କନ୍ଧମାଳ, ଅନୁଗୁଳ ଓ ସମ୍ବଲପୁରରୁ ଆସିଲା ପାନୀୟ ଜଳ ଯୋଗାଣର ବାସ୍ତବତା। କରୋନା ବେଳେ ଶିକ୍ଷାରେ ମାଡ଼ କମିଲା, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା କରୋନା ସ୍ଥିତି ସୁଧୁରିଲେ କରାଯିବ ବିଚାର। ଏବଂ 9ରୁ କମିବ ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟରେ 24 ଘଣ୍ଟାର ଶୀତର ଲହରୀ, ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା।